ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ଘର ପାଖରେ କେଉଁ କେଉଁ ବୃକ୍ଷମାନେ ରହିଲେ ଆମ ଘର ପାଇଁ ମଙ୍ଗଳଦାୟକ ହୋଇଥାନ୍ତି, ବାସ୍ତୁଦୋଷକୁ ନିବାରଣ କରିବା ପାଇଁ, ନବଗ୍ରହକୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଆମେ ବାରି ଘରେ କେଉଁ କେଉଁ ଗଛ ଗୁଡ଼ିକ ଲଗାଇ ରଖିବା ଦରକାର, ଗୃହ ପାର୍ଶ୍ୱସ୍ଥ ବୃକ୍ଷର ଶୁଭାଶୁଭ ଫଳ କ'ଣ, ଏହି ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା ଜାରି ରଖିଛେ। ତେବେ ଦର୍ଶକ ବନ୍ଧୁ, ଏ ଗଛ ପାଇଁ, ଏ ବନ, ଏ ଯେ ବନସ୍ପତି ପାଇଁ ଆମେ ପ୍ରାଣୀମାନେ, ଆମେ ମଣିଷମାନେ ଅମ୍ଳଜାନ ପାଇକିରି ବଞ୍ଚି ରହିଛେ, ଶ୍ୱାସକ୍ରିୟା କରୁଛେ ଏଇ ବୃକ୍ଷମାନଙ୍କ ପାଇଁ। କେବଳ ଯେ ବୃକ୍ଷ ଆମକୁ ବଞ୍ଚେଇ ରଖିଛି ତା ନୁହେଁ, ବୃକ୍ଷ ଲତା ଏମାନେ ଆମକୁ ବନୌଷଧି ଔଷଧ ରୂପରେ ମଧ୍ୟ ଏହାକୁ ଆମେ ବ୍ୟବହାର କରୁଛେ, ରୋଗରୁ ମୁକ୍ତ ହୋଇପାରୁଛେ, ଆମେ ସୁସ୍ଥ ନିରାମୟ ରହିବା ପାଇଁ ଏ ବୃକ୍ଷର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପାଣିପାଗର ସନ୍ତୁଳନକୁ ରକ୍ଷା କରିବା ପାଇଁ ଏ ବୃକ୍ଷମାନଙ୍କର ଆବଶ୍ୟକତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କେବଳ ଏତିକିରେ କଥା ସରୁନି ଦର୍ଶକ ବନ୍ଧୁ, ଫଳ ଫୁଲ ଏବଂ ଆମର ନିତ୍ୟ ବ୍ୟବହାର୍ଯ୍ୟ ଆସବାବପତ୍ର ପାଇଁ ଏହି ବୃକ୍ଷଲତା ହିଁ ଆମର ନିତ୍ୟାନ୍ତ ଆବଶ୍ୟକ। ତେଣୁ ପ୍ରତ୍ୟେକ ଗୃହ ସଦସ୍ୟଙ୍କ ସଂଖ୍ୟା ଅନୁସାରେ ଆପଣ ଯଦି ବୃକ୍ଷ ରୋପଣ କରନ୍ତି, ଗଛ ଯଦି ଲଗାନ୍ତି, ଆପଣଙ୍କ ଘରେ ମନେକର ଯେଉଁ 5 ଜଣ ଲୋକ ଅଛନ୍ତି, ଆପଣ ଯଦି ଆପଣଙ୍କ ଜୀବନରେ 5 ଗଛ ଲଗାନ୍ତି, ଜାଣନ୍ତି ଦର୍ଶକ ବନ୍ଧୁ, ଜ୍ୟୋତିଷ ପୃଷ୍ଠଭୂମିରୁ ମୁଁ ଆପଣଙ୍କୁ କହୁଛି ଏ କଥା ଯେ ଆପଣଙ୍କର ସକଳ ନବଗ୍ରହ ଅନୁକୂଳ ଅବସ୍ଥାକୁ ଆସିଯାଆନ୍ତି। ଆପଣଙ୍କର ଜନ୍ମଜାତକରେ ଗ୍ରହ ଯେତେ ଖରାପ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଅନୁକୂଳ ଅବସ୍ଥାକୁ ଆସିବା ପାଇଁ ସେ ଗ୍ରହ ଗୁଡ଼ିକ ବାଧ୍ୟ। ଆଉ ଯଦି ଆପଣ ଲଗାଇଥିବା ବୃକ୍ଷ ମୂଳରେ ଖରା ଦାଉରୁ କିମ୍ବା ବର୍ଷା ଝଡ଼ ଦାଉରୁ ରକ୍ଷା ପାଇବା ପାଇଁ କୌଣସି ଜୀବଜନ୍ତୁ ଆସି ଆଶ୍ରୟ ନେଇଯାଆନ୍ତି, କୌଣସି ପଥିକଟିଏ ବା ମଣିଷଟିଏ ଯଦି ଗଛ ମୂଳେ ଆସି ଆଶ୍ରୟ ନେଇଯାଏ, ଯେଉଁ ଗଛ ଆପଣ ଲଗାଇଥିବେ ସେ ଗଛ ମୂଳେ ଯଦି କେହି ଆଶ୍ରୟ ନେଇଯାଏ, ଜାଣନ୍ତି ଶନି ଭଳି କ୍ରୁର ଗ୍ରହ ଆପଣଙ୍କର ଯେତେ ଖରାପ ରହିଲେ ମଧ୍ୟ ଆପଣଙ୍କର କୌଣସି ଅନିଷ୍ଟ କରିପାରନ୍ତି ନାହିଁ। ତେବେ ସେ ଯାହା ହେଉନା କାହିଁକି ଦର୍ଶକ ବନ୍ଧୁ, ଆମେ ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା। ଆଜି ଆଲୋଚନା କରିବା ଆମର ଘର ପାଖରେ କେଉଁ କେଉଁ ବୃକ୍ଷ ଗୁଡ଼ିକ ରହିଲେ ଆମ ପାଇଁ ମଙ୍ଗଳଦାୟକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମୋର ଭିଡ଼ିଓକୁ ଯଦି ଆପଣ ନୂଆ କରି ଦେଖୁଛନ୍ତି, ଜ୍ୟୋତିଷ ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏଇ ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ମୋର ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ବହୁଳ ପରିମାଣରେ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ସେୟାର ମଧ୍ୟ କରିବେ। ତେବେ ଆସନ୍ତୁ ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା, ଆଲୋଚନା କରିବା, ଦେଖିବା ଯେ ଘର ପାଖରେ କେଉଁ କେଉଁ ଫୁଲ ଫଳର ଗଛ ଗୁଡ଼ିକ ଆମେ ଲଗାଇଲେ ଆମ ଘର ପାଇଁ ଏହା ମଙ୍ଗଳଦାୟକ ହୋଇପାରିବ। ବାସ୍ତୁଶାସ୍ତ୍ର କହୁଛି ଘରର ଯେଉଁ ଦିଗରେ ହେଉନା କାହିଁକି, ଯଦି ବେଲ ଗଛ ରହିଛି, ଘର ସାମ୍ନାରେ ସମ୍ମୁଖରେ ଡାଳିମ୍ବ ଗଛ ରହିଛି, କେଶର ଗଛ ରହିଛି, ପଣସ ନଡ଼ିଆ ଆଦି ବୃକ୍ଷମାନେ ରହିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଘର ପାଇଁ ମଙ୍ଗଳଦାୟକ। ଯଦି ଲବଙ୍ଗ ଗଛ ଆପଣ ଲଗାଇଛନ୍ତି, ନାରଙ୍ଗ, ଶିରିଷ, ଆମ୍ବ, ଅଁଳା, ଚମ୍ପା, ଅଶୋକ, ଡଗର, ବକୁଳ ଇତ୍ୟାଦି ଫୁଲ ଫଳ ଗଛ ଗୁଡ଼ିକ ଯଦି ଆପଣ ଲଗାଇଛନ୍ତି ବା ଆପଣଙ୍କର ଘରର ସାମ୍ନାରେ ରହିଛି, ତାହେଲେ ନିଶ୍ଚିତ ଭାବରେ ଏହି ଗଛ ଗୁଡ଼ିକ ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଶୁଭଦାୟକ। ତେବେ ଜମ୍ବିର, ପାଟଳି, ଗୁଆ, ମଲ୍ଲି, ଜାଇ, କେତକୀ, ପଦ୍ମ ବୃକ୍ଷ ଯଦି ଆପଣଙ୍କର ଘରର ଚତୁଃପାର୍ଶ୍ୱରେ କୌଣସି ସ୍ଥାନରେ ବି ରହନ୍ତୁ ନା କାହିଁକି, ଯଦି ଏ ପ୍ରକାରର ଫୁଲ ଫଳ ଗଛ ଗୁଡ଼ିକ ରହିଛନ୍ତି, ତାହେଲେ ଗୃହକର୍ତ୍ତା ପାଇଁ ଏହା ଅତ୍ୟନ୍ତ ଶୁଭପ୍ରଦ ବୋଲି
ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ଅଛି ଦର୍ଶକ ବନ୍ଧୁ। ସେଭଳି ଯଦି ଆମର ଘର ପାଖରେ 100 ମିଟର ଭିତରେ ଆମ ଘର ସୀମା ଠାରୁ ଆମ ଘର ଠାରୁ 100 ମିଟର ଭିତରେ ଯଦି ନୀଳକଣ୍ଠ ପଳାଶ ତେନ୍ତୁଳି ଧଳା ଅପରାଜିତା କାଞ୍ଚନ ଗଛ କୈଥ ଗଛ ଏଗୁଡ଼ିକ ଯଦି ରହନ୍ତି ତାହେଲେ ଗୃହକର୍ତ୍ତାର ଅମଙ୍ଗଳ ହୋଇଥାଏ ବୋଲି ବାସ୍ତୁଶାସ୍ତ୍ର ପ୍ରମାଣ କରେ। ତେବେ 100 ମିଟର ଭିତରେ ପରିଧି ଭିତରେ ଯଦି ଆମର ଘର ଠାରୁ କଦମ୍ବ ଅସ୍କନ୍ଦ ବୀଜପୂର୍ଣ୍ଣ ଗଛ ଗୁଡ଼ିକ ଏବଂ କଦଳୀ ତଭା ଗଛ ଗୁଡ଼ିକ ରହନ୍ତି ତାହେଲେ ଏମାନେ ଗୃହକର୍ତ୍ତାର ଅମଙ୍ଗଳ ଘଟେଇଥାନ୍ତି। ତେବେ ଏଠି ମୁଁ ଗୋଟେ କଥା କହିବାକୁ ଚାହିଁବି, ଯଦି କଦଳୀ ଗଛ ରହୁଛି ତାହେଲେ ଅନ୍ତତଃ ପକ୍ଷେ ନିଜର ବାସଗୃହ ଠାରୁ ଅତି କମ୍ରେ 10 ହାତ ଦୂରରେ ଏଇ କଦଳୀ ଗଛ ରହିବା ଭଲ, ବିଶେଷ କରିକି ଘରର ପୂର୍ବ ଦିଗରେ ବା ଉତ୍ତର ଦିଗରେ ଏଇ କଦଳୀ ଗଛ ରହିବା ଶୁଭଦାୟକ ହୋଇଥାଏ। ତେବେ ଆମର ଐଶାନ୍ୟ କୋଣରେ ବା ଘରର ପୂର୍ବ ଦିଗରେ ହେଉ ଉତ୍ତର ଦିଗରେ ହେଉ ବା ଉତ୍ତର ପୂର୍ବର କୋଣରେ ହେଉ ଯଦି ତୁଳସୀ ଗଛଟିଏ ଥାଏ ତାହେଲେ ଏହା ଘର ପାଇଁ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସେହିପରି ମାଳତୀ ବଣମଲ୍ଲୀ ଯଜାଙ୍ଗ କୁନ୍ଦ ଶତଦଳ ମଲ୍ଲୀ ଏସବୁ ଗଛ ଗୁଡ଼ିକ ଯଦି ଘର ବାରିରେ ରହେ ତାହେଲେ ଘର ଗୃହକର୍ତ୍ତାଙ୍କ ପାଇଁ ଅମଙ୍ଗଳଦାୟକ ହୋଇଥାଏ। ତେଣୁ ଏ ପ୍ରକାରର ବୃକ୍ଷ ଗୁଡ଼ିକ ଅନ୍ତତଃ ପକ୍ଷେ ନିଜ ଘର ଠାରୁ 100 ମିଟର ଦୂରରେ ରହିବା ଭଲ। ତେବେ ଦର୍ଶକ ବନ୍ଧୁ, ଯଦି ନିମ୍ ଜଡ଼ା ଗଛ ଦୁଦୁରା ଗଛ ଯେଉଁଠି ଶିଶୁ ଖଇର ଅସ୍ୱସ୍ଥ ଗଛ ଗୁଡ଼ିକ ଘର ଠାରୁ 100 ମିଟର ଭିତରେ ରହନ୍ତି ତାହେଲେ ସେ ଗୃହକର୍ତ୍ତାର ବାଡ଼ିରେ ଘର ବାଡ଼ିରେ ଏ ପ୍ରକାରର ବୃକ୍ଷ ଗୁଡ଼ିକ ଧନଧାନ୍ୟ କ୍ଷୟ କରାଇଥାଏ ବୋଲି ଆମର ବାସ୍ତୁଶାସ୍ତ୍ର କହିଥାଏ। ପୂର୍ବ ଦିଗରେ ଅସ୍ୱସ୍ଥ ବୃକ୍ଷ, ଦକ୍ଷିଣ ଦିଗରେ ପଳାଶ ବୃକ୍ଷ, ଉତ୍ତର ଦିଗରେ ଉଦମ୍ବର ବୃକ୍ଷ, ପଶ୍ଚିମ ଦିଗରେ ବଟବୃକ୍ଷ, ଐଶାନ୍ୟ କୋଣରେ ମନ୍ଦାର ଆଦି ରକ୍ତପୁଷ୍ପ ବୃକ୍ଷ, ଆଗ୍ନେୟ କୋଣରେ ଯଦି କ୍ଷୀରକୋଳି ଗଛ, ନୈଋତ କୋଣରେ ଯଦି କଣ୍ଟା ଜାତୀୟ ଗଛ, ବାୟବ୍ୟ କୋଣରେ ଯଦି ଶାଳମଳି ଗଛ ରହେ ତାହେଲେ ଗୃହକର୍ତ୍ତାର ମଙ୍ଗଳ ଘଟେ ନାହିଁ ଦର୍ଶକ ବନ୍ଧୁ। ତେଣୁ ଏଇ ବୃକ୍ଷମାନେ ଏଇ ଦିଗରେ ଥିଲେ ଆଗେ ଏଇ ବୃକ୍ଷ ଗୁଡ଼ିକୁ ଛେଦନ କରିବା ପରେ ପଛରେ ଗୃହ ନିର୍ମାଣ କରିବେ ବୋଲି ଆମର ବାସ୍ତୁଶାସ୍ତ୍ର ଆମକୁ ପ୍ରମାଣ ଦେଉଛି। ତେବେ ପୂର୍ବ ଦିଗରେ ଯଦି ଅସ୍ୱସ୍ଥ ଗଛ 100 ମିଟର ଭିତରେ ରହିଲା ତାହେଲେ ଗୃହକର୍ତ୍ତାର ଦାରିଦ୍ର୍ୟତା ଆସିଥାଏ। ଦକ୍ଷିଣ ଦିଗରେ ପଳାଶ ଗଛ ରହିଲେ ବିପଦପୂର୍ଣ୍ଣ ଅବସ୍ଥା ଆସିଥାଏ ଗୃହକର୍ତ୍ତା ପାଇଁ। ପଶ୍ଚିମରେ ବଟବୃକ୍ଷ ଥିଲେ ଅଗ୍ନିଭୟ କରାଇଥାଏ, ପଶ୍ଚିମରେ ବଟବୃକ୍ଷ ଥିଲେ କଳହ ସୃଷ୍ଟି କରାଇଥାଏ, ଉତ୍ତର ଦିଗରେ ଉଦମ୍ବର ଗଛ ଥିଲେ ମୃତ୍ୟୁତୁଲ୍ୟ କଷ୍ଟଦାୟକ ହୋଇଥାଏ, ଐଶାନ୍ୟ କୋଣରେ ଯଦି ରକ୍ତପୁଷ୍ପ ରହେ ଲାଲ ରଙ୍ଗର ପୁଷ୍ପ ବା ଫୁଲ ଗଛ ରହେ ତାହେଲେ ଅଗ୍ନିଭୟ ହୋଇଥାଏ ବୋଲି ବାସ୍ତୁଶାସ୍ତ୍ର ଆମକୁ କହେ। ସେହିଭଳି ଅଗ୍ନି କୋଣରେ କ୍ଷୀର ଜାତୀୟ ଗଛ ରହିଲେ, ବାୟବ୍ୟ କୋଣରେ ଶାଳମଳି ଜାତୀୟ ବୃକ୍ଷ ରହିଲେ ଗୃହକର୍ତ୍ତାର ସଦାସର୍ବଦା ଶତ୍ରୁଭୟ ଲାଗି ରହିଥାଏ ବୋଲି ବାସ୍ତୁଶାସ୍ତ୍ର ଆମକୁ ପ୍ରମାଣ ଦିଏ। ତେବେ ଯେଉଁ ବୃକ୍ଷ କ୍ଷତିକାରକ ସେହିସବୁ ବୃକ୍ଷ ଗୁଡ଼ିକ 100 ଫୁଟ ଦୂରରେ ରହିଲେ କିଛି ଦୋଷାବହ ହୁଏ ନାହିଁ, ବା ଯଦି ଆପଣଙ୍କ ପ୍ଲଟର
ବାହାରେ ଯଦି ଅନ୍ୟ ଲୋକର ପ୍ଲଟ୍ରେ ଏଇ ପ୍ରକାର ଗଛ ଯଦି ରହୁଛି ଏବଂ ଆପଣଙ୍କ ଘର 100 ମିଟର ଭିତରେ ମଧ୍ୟ ଆପଣଙ୍କର ବା 100 ଫୁଟ ଭିତରେ ଆପଣଙ୍କର ଏଇ ଗଛ ଗୁଡ଼ିକ ରହୁଛନ୍ତି ତାହେଲେ ଏଇ ଦୋଷ ଆପଣଙ୍କ ଘର ପାଇଁ କ୍ଷତିକାରକ ହେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମର ଯେଉଁ ଗଛ ଗୁଡ଼ିକ ରହିଛନ୍ତି, ଏ ଗଛ ଗୁଡ଼ିକ ଘରର କେଉଁ କେଉଁ ଦିଗରେ, କେଉଁ କେଉଁ ଗଛ ଗୁଡ଼ିକ ରହିଲେ ଶୁଭ, କେଉଁ କେଉଁ ଗଛ ଗୁଡ଼ିକ ଅଶୁଭ, ଏ ସମ୍ପର୍କରେ ମୁଁ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସମ୍ୟକ ଭାବରେ ଧାରଣା ଦେବାକୁ ଚେଷ୍ଟା କଲି। ତେବେ ଏ ପ୍ରସଙ୍ଗରେ ଯଦି ଆମେ ଆଲୋଚନା କରିବା ତାହେଲେ ଆଲୋଚନା ବହୁତ ବ୍ୟାପକ ହୋଇଯିବ। ତେବେ ବାଉଁଶ ଗଛ ଯେଉଁଗୁଡ଼ିକ ଅତି ଲମ୍ବା ହୋଇ ବଢ଼ିଥାନ୍ତି, ଏ ପ୍ରକାର ଗଛ ଗୁଡ଼ିକ ଘରର ପଶ୍ଚିମ ଦିଗରେ ଘରଠାରୁ 100 ଫୁଟ ଦୂରରେ ରହିବା ଆବଶ୍ୟକ, ଦକ୍ଷିଣ ଦିଗରେ ରହିବା ଆବଶ୍ୟକ। ତେବେ ବାଉଁଶ ଭଳି ଗଛ ବା ବାଉଁଶ ଭଳି ଲମ୍ବା ଜାତୀୟ ଗଛ ଗୁଡ଼ିକ ଯେମିତି ଆକାଶୀ ଗଛ ହେଲେ, ଆପଣଙ୍କର ଦେବଦାରୁ ଗଛ ହେଲେ, ବୃଦ୍ଧଦାରକ ବା ଦେବଦାରୁ ଗଛ, ଏହିସବୁ ଗଛ ଗୁଡ଼ିକ ଯେଉଁଗୁଡ଼ିକ ଅତିଶୟ ଲମ୍ବା ହୋଇଥାନ୍ତି, ଏଗୁଡ଼ିକ ଘରର ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ରହିବା ଶୁଭ ହୋଇଥାଏ। ତେବେ ଏହା ଯଦି ପୂର୍ବ ବା ଉତ୍ତର ଦିଗରେ ରହନ୍ତି ତାହେଲେ ଏହା ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓ ବିସ୍ତୃତ ହୋଇଯାଉଥିବା ହେତୁ ଆଜି ତ ସମୟ ହୋଇଯାଇଛି। ପୁଣି ଏହି ପ୍ରସଙ୍ଗ ଉପରେ ଯଦି ଆପଣ ଆଉ ଅଧିକ ଆଲୋଚନା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ଆପଣ କମେଣ୍ଟସ୍ କରନ୍ତି, ତାହେଲେ ମୁଁ ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆମର ବାରି ଘରେ କେଉଁ କେଉଁ ଗଛ ସବୁ ରହିଲେ ଆମ ଘର ପାଇଁ ଶୁଭ ହୋଇଥାଏ, କେଉଁ କେଉଁ ଗଛ ଗୁଡ଼ିକ ରହିଲେ ଆମ ଘର ପାଇଁ ଅଶୁଭ ହୋଇଥାଏ। ତେବେ ଆଜିର ଏହି ଉପସ୍ଥାପନଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ୍ ସୁଧୀର ପରବର୍ତ୍ତୀ ଅଧ୍ୟାୟ ଦେଖା ହେବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।